ଆସନ୍ତୁ ଫ୍ରେଣ୍ଡସ୍, ଆଜି ଏକ ନୂଆ କାହାଣୀ ଶୁଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଶୁଣିବା ଆଜିର ଗପ। ଶିକାରୀ ମନ ବଦଳିଲା। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ବଡ଼ ଗଛ ଡାଳରେ ଏକ ଶୁଆ ଦମ୍ପତି ବାସ କରନ୍ତି। ତାଙ୍କର ଦୁଇ ଗୋଟି ଗୁଲୁଗୁଲିଆ ଶାବକ ଥାନ୍ତି। ବାପା ମା ଦୁଇ ଜଣ ପିଲା ଦୁଇଟିକୁ ଛାଡ଼ିଦେଇ ଆହାର ସଂଗ୍ରହ ପାଇଁ ଚାଲିଯାଆନ୍ତି ଓ ରାତିକୁ ଫେରିଲେ ମା ଜଣକ ପିଲାମାନଙ୍କୁ ବିଭିନ୍ନ କଥା, ଗୀତ, ପ୍ରାର୍ଥନା ଶିଖାଉଥାନ୍ତି। ବାପା ମା ବଣକୁ ଆହାର ପାଇଁ ଚାଲିଗଲେ ପିଲା ଦୁଇଟି ବସାରେ ରହି ଗୀତ ଅଭ୍ୟାସ କରନ୍ତି। ଏମିତି ଦିନେ ପିଲା ଦୁଇଟି ବସାରେ ଗୀତ ଅଭ୍ୟାସ କରୁଥାନ୍ତି। ପଡ଼ିବୁନି ଭାଇ ପଡ଼ିବୁନି, ବୁଟ ଜଣା ଲୁଭେ ପଡ଼ିବୁନି, ଜାଲ ଟାଣି ବ୍ୟାଧ ବସିଥିବ, ଯିଏ ଯିବ ସିଏ ମରିଯିବ। ପୁଣି ଗାଉଥାନ୍ତି, ଚକ୍ରଧର ଚକ୍ରଧର ଏ ପକ୍ଷୀ ଜନମରୁ ରକ୍ଷା କର, ଆର ଜନମରେ ମୋତେ ଭଲ ମଣିଷଟେ କର। ଏହାକୁ ଦେଖି ଏକ ଶିକାରୀ ପଛପଟୁ ଗଛରେ ଚଢ଼ି ପିଲା ଦୁଇ ଗୋଟିଙ୍କୁ ଧରି ପିଞ୍ଜରାରେ ପୁରାଇ ଘରକୁ ନେଇଗଲା। ପିଲା ଦୁଇଟି ବହୁତ କାକୁତି ମିନତି ହୋଇ ବାପା ମାଙ୍କୁ ଡାକୁଥାନ୍ତି, ମାତ୍ର ଶିକାରୀ କିଛି ନ ଶୁଣି ସେ ଦୁଇଜଣଙ୍କୁ ଘରକୁ ନେଇ ଆସିଲା। ଘରେ ପହଞ୍ଚିବା ପରେ ସ୍ତ୍ରୀକୁ ମାଂସ ତରକାରୀ ପ୍ରସ୍ତୁତ ପାଇଁ ସାମଗ୍ରୀ ଯୋଗାଡ଼ କରିବାକୁ କହି ସେ ତା ଧାରୁଆ ଛୁରୀକୁ ଏକ ପଥରରେ ଘଷିବାରେ ଲାଗିଲା। ପକ୍ଷୀ ଛୁଆ ଦୁଇଟି ଡରରେ ଚାରିଆଡ଼େ ଦେଖୁଥାନ୍ତି ଏବଂ ଭଗବାନଙ୍କୁ ଡାକୁଥାନ୍ତି, ଚକ୍ରଧର ଚକ୍ରଧର ବ୍ୟାଧର ମନକୁ ବଦଳାଇ ଆମକୁ ଏ ପିଞ୍ଜରାରୁ ମୁକ୍ତ କର। ଏମିତି ଗାଇ ଚାଲିଥାନ୍ତି। ଏ ଗୀତ ଶୁଣି ଘରୁ ବାହାରି ଆସିଲା ଶିକାରୀର କୁନି ଝିଅ ଏବଂ ପକ୍ଷୀ ଦୁଇଟିକୁ ଦେଖି ସେ ବହୁତ ଖୁସି ହୋଇଗଲା। ସେଠାରେ ବସି ତାଙ୍କ ଗୀତ ଶୁଣିବାରେ ଲାଗିଲା। କିଛି ସମୟ ପରେ ଶିକାରୀ ଧାରୁଆ ଛୁରୀ ଧରି ପକ୍ଷୀଙ୍କ ନିକଟକୁ ଆସିଲା। ଏହା ଦେଖି କୁନି ଝିଅଟି ତା ବାପାଙ୍କୁ କହିଲା, ବାପା, ଏ ପକ୍ଷୀ ଦୁଇଟି ବହୁତ ସୁନ୍ଦର, ଦୟାକରି ଏମାନଙ୍କୁ ମାରନି। କିନ୍ତୁ ଶିକାରୀ ତା କଥା ଶୁଣୁନଥାଏ। ପୁଣି ଝିଅଟି କହିଲା, ବାପା, ମୋତେ ଯଦି କିଏ ତୁମଠାରୁ ନେଇଯିବ ତୁମେ ଆଉ ମା କାନ୍ଦିବ ନା? ସେଭଳି ଏମାନଙ୍କ ବାପା ମା ବି କାନ୍ଦୁଥିବେ। ଏତେ ସୁନ୍ଦର ପକ୍ଷୀଙ୍କ ଗୀତ ଟିକେ ଶୁଣ, କେତେ ସୁନ୍ଦର ଗାଉଛନ୍ତି। ଝିଅର ଏପରି କଥା ଶୁଣି ଶିକାରୀ ନୀରବରେ ପକ୍ଷୀ ଦୁଇଟିଙ୍କ ଗୀତ ଶୁଣିବାରେ ଲାଗିଲା ଓ ତା ମନରେ ଦୟା ଆସିଲା। ବାପ ଝିଅ ଦୁଇଜଣ ମିଶି ପକ୍ଷୀ ଛୁଆ ଦୁଇଟିଙ୍କୁ ସେ ଗଛର ବସାରେ ଛାଡ଼ି ଆସିଲେ। ସେହିଦିନଠାରୁ ଶିକାରୀ ଜଣକ ଏକ ସାଧାରଣ ମଣିଷ ଭଳି ଜୀବନଯାପନ କଲା। ଫ୍ରେଣ୍ଡସ୍, ଆଜିର ଗପଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ଶେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।